जय जगन्नाथ। आपण मानक समस्त को मोर चैनल हेल्दी फूड बाय वंदना को अनेक अनेक स्वागत। पवित्र रथयात्रा उपलक्षे आपण मानक अनेक अनेक अभिनंदन। आज यही रथयात्रा मुसी प्रभु श्री जगन्नाथ अति प्रिय 56 भोगर दुईट भोगर प्रस्तुति प्रणाली मीठा कानिका और पाड़िया डालमा। यह आम आज पारंपरिक शैली में मटी हाँ प्रस्तुत करवा आशा करीडियोटी आपण मानक निश्चित भाव में भल लगे। भिडियोटी भल लगे लाइक सेयार सब्सक्राइब करने जमा भूल चलत। प्रस्तुत करवा प्रभु श्री जगन्नाथ प्रिय बाड़िया डालमा एवं मीठा कानिकार प्रस्तुति। देखु प्रथम ये मु गोटे कप हरड़ डाली को पूरा पूरी घंटे भिजे रखी नहीं भिजे देवा द्वारा मैं डाल टे नरम हो सीझापी आमको सहज हम। मु कप्रे मपिक हरड़ डाली नहीं बर्तमान ये कप्रे मपिक चारि कप पा ने मंदिर प्रसाद बनाऊे आम आज मटी हाँ प्रस्तुत कर ना। देखो ये प्रथम आम चारि कप पा नहीं जा आपन चाहिए माटी हांडी जदि ना तो हाँ कड़ई बा प्रेसर जो थे भी पकई पारती से अनुसार पानी तेल प्रेसर कले कम पा देवे ये माटी हाँ करवा द्वारा तार टेस्टा निहाती अलग रखु पानी तातिला आम बतरी रखी डाली को आम आड कर नवा। एवं देखु या घोड़े पूरा पूरी 15 मिनट पर्यंत टिके फांका रखे घोड़ू कल उतर जीव बोली आम 15 मिनट पर्यंत हवाक दवा डालीटा 60% आमर सीझे जा दरकार अच्छी आम नेक्स्ट प्रोसेस को जी। ए देखु एवं आम 15 मिनट होमें यूरु जो फेण गुड़ाक काढ़ीदा एमती तो जो भोग प्रस्तुत हुए कौन सी प्रकार डंकी कचुली ए व्यवहार कराए कि देखापी आपको व्यवहार कर देखो आम डाली पूरा पूरी 60% ये सीझी जा देखु सीझे एवं आम बाकी जिनस एड कर नवा। एवं देखो ए आड करदे आम स्वाद मुताबक लुण मुझे गोटे चमच टिके अधिक लुण तपरदे आम हलदी गुंड तापर देखु ये मुझे नहीं देखु कखारू नहीं कदमी को काटिक हलदी पा बुड़े थी आठ नहीं देसी आलु ये पोटल टे बड़ बड़ खंड करकर टिके आउ मंदिर तो जानते कौन से आलु बा अलग कौन से ये पर बाहर पर पड़े तेणु आम एति पर नहीं करवा आपड़ चाहिए आपणकर मानने डालम अलग पर भी पकई पारती पणस थी पणस भी पकई पारती आउ कंदमूल मूला ये सब जिन पड़े कि बर्तमान मिलनी जहाँ मिली से अनुसार आम करे बर्तमान पर खंड गुड़िक बड़ बड़ रखी थे तापर मंदिर में जो कखर भी कटा जाए चोपा सहित कटा जाए कि मुझे चोपा को काढ़ी दीजिए देखिक आपड़ एवं आम ए सब पूरा पूरी 11-15 मिनट जाए आम या हवापाई दबा घोड़े ना 15 मिनट पर्यंत आपको सीमांच हवापाई दबा भल भाव देखु आ 15 मिनट हो गलामर डालमार ये देखु परिवापत्र केते दूर कौन हो देखीद देखली देख आम सब गुड़ाक प्राय सीझी आसला सीझे अच्छा एवं आम आम बाकी जिनस एड कर ना से बाकी जिनस भितर ये देखु मुझे अदा टे को रखी पूरा गोटे बड़ खंड अदा अदा को पक ना आगे ये नड़िया कोरा पकईद 4 चम्मच खंडे नड़िया कोरा पूरा पूरी मानते फाड़े नड़िया कोरा आप पकईदे तापर आम जेहेतु गोटे टिकेना को मीठा रहे आ मंदिर प्रसाद तो चीनी व्यवहार हुए नहीं आम ए गुड़ पकई नवा। एवं देखु एम गुड़ अधा चमच गुड़ पकईदे एवं आपको आम घोड़ेक आउ 7-8 मिनट आपको घोड़े हाँपाई छाड़द एवं देखु आम 7-8 मिनट हो गला आम देखु आमर ये पूरा पूरी सीझी गला पर सबू देखा आपण को देखो आप देखापी मुझे डंकी व्यवहार कर देखो आमर डाली पूरा सीझी गला पर सीझी गला देखु पर सीझी गला कि गोटा अच्छे कहीं आम बड़ बड़ रखीचे सेटा ही होचे माने जो आम डालमा जो हुए मंदिर जो डालमा आम मिले से ये हुए
କିନ୍ତୁ ମନ୍ଦିରର ବାସ୍ନା ମନ୍ଦିରର ଇଏ ପୁରା କରିପାରିବାନି, ଆମେ ଖାଲି ଗୋଟେ ପ୍ରୟାସ କରିବା କଥା ଯେ ସେମିତି ଆପଣ ତ ପାଖାପାଖି ହବ। ଆଉ ମନ୍ଦିରର ଜଗନ୍ନାଥଙ୍କର ଭୋଗ ଦେଖନ୍ତୁ, ଏଥିରେ ନାଡ଼ି ଟିପଟ ଥାଏ, ନାଡ଼ିଟି ଆମେ ପକେଇ ଦେଉଛେ। ତାପରେ ବାକି ଦେଖନ୍ତୁ ଏଠି ଗୋଟେ ଚାମଚ ପୁରା ପୁରି ମୁଁ ଗୋଲମରିଚ ଗୁଣ୍ଡ ପକାଉଛୁ ଆମେ ଏଥିରେ। ମନ୍ଦିରର ଡାଲମାରେ ଶୁଖିଲା ଲଙ୍କାର ବ୍ୟବହାର ନାହିଁ, ତେଣୁ ଟିକେ ରାଗ ଆସିବା ପାଇଁ ଗୋଲମରିଚ ଗୁଣ୍ଡର ବ୍ୟବହାର କରାଯାଇଥାଏ। ଏବେ ଦେଖନ୍ତୁ ଏଠି ହେଙ୍ଗୁ ଟିକେ ନାକୁ ଦେଉଛି। ଆକ୍ଚୁଆଲି ହେଙ୍ଗୁ ଆମର ଯେଉଁ ଗୋଟା ହେଙ୍ଗୁ ବ୍ୟବହାର କରାଯାଏ ତାକୁ ପାଣିରେ ଭିଜେଇକିରି ସେଇ ହେଙ୍ଗୁଟା ଦିଆଯାଏ, କିନ୍ତୁ ମୁଁ ସେଇଟା ତ ଦେଇନି, ହେଙ୍ଗୁ ପାଉଡ଼ର ସେଥିପାଇଁ ଦେଇଦେଇଛି। ଏବେ ଆମେ ଦେଖନ୍ତୁ ଆମ ଡାଲମା ପୁରାପୁରି ହେଇଗଲାଣି, ଆକୁ ବନ୍ଦ କରିଦେବା। ଦେଖନ୍ତୁ ୟା ଉପରେ ଆମେ ଜିରା ଦେଇଦେଉଛେ, ମନ୍ଦିରରେ ତ ବଘରା ଯାଏନି, ଛୁଙ୍କ ଦିଆଯାଏନି। ତାପରେ ଜିରା ଉପରେ ଆମେ ଏଠି ଗରମ ଘିଅ ଦେଇଦେବା, ଦେଖନ୍ତୁ ଦୁଇ ଟେବୁଲ ଚାମଚ ପୁରାପୁରି। ଆଉ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା, ଏହାକୁ ଆମେ ଘୋଡ଼େଇ ନେବା। ସେଇଟା ଆମେ ବନ୍ଦ କରିସାରିଲା ପରେ ଫୁଟୁଛି, କାହିଁକିନା ମାଟି ହାଣ୍ଡିରେ କୋଡ଼ିଏ 10 ମିନିଟ୍ ଖଣ୍ଡେ ପୁରାପୁରି ତା କୁକିଂ ପ୍ରୋସେସ୍ଟା ରହିଥିବ, ତ ଆମେ ଆକୁ କଭର୍ କରିନେଲେ ସେ ପୁରା ଭଲ ଭାବରେ ସେଟ୍ ହୋଇଯିବ। ଏବେ ଦେଖନ୍ତୁ ଆମ ଡାଲମା ପୁରା ପ୍ରସ୍ତୁତ ହୋଇଯାଇଛି, ଦେଖନ୍ତୁ କେତେ ପୁରାପୁରି ବଢ଼ିଆ ହେଇକିରି, କେତେ ଆମର ବଢ଼ିଆ ହେଇକିରି ହୋଇଯାଇଛି। ତା ବାସ୍ନା ତ ପୁରାପୁରି ଆପଣ ଥରେ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ, ବହୁତ ସୁନ୍ଦର। ତାପରେ ଏକଦମ ମନ୍ଦିରର ପୁରାପୁରି ବାସ୍ନା ଆସୁଛି, ପୁରା ଜଗନ୍ନାଥଙ୍କର ଭୋଗ ତ ପୁରା ଆମେ କରିପାରିବାନି ସେଇ ବାସ୍ନା ସେଇ ସ୍ୱାଦ, କିନ୍ତୁ ବି ଆମେ ଚେଷ୍ଟା କରିବା ପୁରାପୁରି ପାଖାପାଖି ସେମିତିଆ ଫିଲ୍, ମାନେ ଆମର ସେମିତିଆ ଗୋଟେ ଅନୁଭୂତି ଆସିବ ଯେମିତି ତାକୁ ମାନେ ଇଏ କରିବା। ଦେଖନ୍ତୁ ଏଠି ପ୍ରଥମେ ମୁଁ ଗୋଟେ ଗ୍ଲାସ୍ ଚାଉଳକୁ, ଏଇଟା ମୁଁ ବସୁମତୀ ଚାଉଳ ନେଇଛି, ଆପଣ ଚାହିଁଲେ ଜିରା ରାଇସ୍ ବା ଗୋବିନ୍ଦ ଭୋଗ ଯେଉଁ ବି ଭଲ ଚାଉଳ ଆପଣ ୟୁଜ୍ କରି ବ୍ୟବହାର କରିବେ। ଆଉ ୟାକୁ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ଆଉ ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ପାଇଁ ମୁଁ ଏଠି 3.5 ଗ୍ଲାସ୍ ପାଣିକୁ ଗରମ କରିବା ପାଇଁ ରଖିଦେଇଛି। ପାଣି ଏଠି ଦେଖନ୍ତୁ ମୋର ପୁରାପୁରି ଗରମ ହୋଇଯାଇଛି। ଏବେ ଆମେ ଚାଉଳକୁ ଏଥିରେ ପାଣିରେ ଆଡ଼୍ କରିନେବା, ଦେଖନ୍ତୁ ଅଧ ଚାମଚ ଦେଶୀ ଘିଅ ଏଥିରେ ଆଡ଼୍ କରିନେଉଛି। ଘିଅ ଦେବା ଦ୍ୱାରା କ'ଣ ହେବ ନା ଆମର ଚାଉଳ ଲାଗିଯିବନି, ଚାକି ଚାକି ହେବନି। ଏମିତିରେ ଆପଣ ଆମେ ଯେତେବେଳେ ଘରେ କାନିକା ପ୍ରସ୍ତୁତ କରୁ ଚାଉଳକୁ ଭାଜି ନେଉ, କିନ୍ତୁ ଆମେ ଯେହେତୁ ମନ୍ଦିରର ପ୍ରଣାଳୀରେ ଆମେ କରୁଛେ, ତେଣୁ ଆମେ ପାଣିରେ ଏଭଳି ଭାବରେ ଚାଉଳକୁ ଆମେ ସିଧା ପକାଇ ଦେଉଛେ। ତାକୁ ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିରି ଆମେ ହେବା ପାଇଁ ଦେବା। ଦେଖନ୍ତୁ ମାଟି ହାଣ୍ଡିରେ କରୁଛି, ଗୋଟେ ଗ୍ଲାସ୍ ପାଇଁ 3.5 ଗ୍ଲାସ୍ ପାଣି ମୁଁ ଦେଇଛି। ଆପଣ ଯଦି ବାକି ଅଲଗା ପାତ୍ରରେ କରିବେ ଗୋଟେ ଗ୍ଲାସ୍ରେ 3 ଗ୍ଲାସ୍ ପାଣି ଦେବେ, ଆଉ ଯଦି ଆପଣ ପ୍ରେସର୍ କୁକର୍ରେ କରୁଛନ୍ତି ଗୋଟେ ଗ୍ଲାସ୍ରେ 1.5 ଗ୍ଲାସ୍ ପାଣି ଦେବେ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ ଏଠି ମୁଁ ନେଇଛି ଗୋଲମରିଚ 15-20 ଜାଇଫଳ, ଜାଇଫଳ ଏଠି ଗୋଟେ ନେଇଛି କିନ୍ତୁ ଆମର ଖଣ୍ଡେ ଜାଇଫଳ ଦରକାର। ତାପରେ ଏଠି ଜିରା ଟିକେ ନେଇଛି, 1/2 ଚାମଚ ଜିରା ହେବ। ଏଠି ଦେଖନ୍ତୁ ନେଇଛି 2 ଅଳେଇଚ ନେଇଛି, ଡାଲଚିନି ନେଇଛି, ଡାଲଚିନିର କ୍ୱାଣ୍ଟିଟି ଟିକେ ଅଧିକ ରହିବ କାହିଁକିନା ଡାଲଚିନି ବାସ୍ନାଟା ଆମର ମନ୍ଦିରର କାନିକାରେ ଟିକେ ଅଧିକ ରହେ। ଗୁଜୁରାତି 4 ଓ ଲବଙ୍ଗ 7-8। ପ୍ରଥମେ ଆମେ ଆକୁ ଇଏ କରିନେବା, ମାନେ ଶିଳପରେ ବାଟି ଦିଅନ୍ତୁ ବା ଧୂମଦଥା କୁଟି ନିଅନ୍ତୁ ବା ଯେମିତି ସୁବିଧା। ଆଗ ଡାଲି ଏଇଟା ଜାଇଫଳକୁ ଖଣ୍ଡ କରିନେବା, ଛୋଟ ଖଣ୍ଡେ ଡାଲ ଜାଇଫଳ ଆମେ ବ୍ୟବହାର କରିବା। ଦେଖନ୍ତୁ ଏତିକି ଜାଇଫଳ ମୁଁ ବ୍ୟବହାର କରୁଛି, ବେଶୀ ଜାଇଫଳ ଦେବେନି କାହିଁକିନା ପୁରା କଡ଼ା ହୋଇଯିବ। ଏବେ ମୁଁ ଏହାକୁ ସବୁତକକୁ କୁଟି ନେଉଛି, ଆଉ ଏକଦମ ଚିକ୍କଣ ତାକୁ କୁଟିବେ, ଆପଣ ଚାହିଁଲେ ଗ୍ରାଇଣ୍ଡ ବି କରିପାରନ୍ତି। ଏବେ ଦେଖନ୍ତୁ ଆମେ ଆମର ଭାତ ହୋଇଗଲାଣି, ଆମେ ଯେଉଁ ଗୁଣ୍ଡ କରିକି ରଖିଛେ ଆମର ମସଲାକୁ ତାକୁ ଏଥିରେ ଆମେ ପ୍ରଥମେ ଆଡ଼୍ କରିନେଲେ। ତାପରେ ଏଥିରେ ଆମେ ଦେଇଦେବା ଆମର 1/2 କପ୍ ଏଥିରେ ମୁଁ ଗୁଡ଼ ଦେଉଛି, ଆପଣ ମିଠାକୁ, ଆକ୍ଚୁଆଲି ମନ୍ଦିରରେ ତ ବେଶୀ ମିଠା ହୋଇଥାଏ। ତାପରେ ଏଥିରେ ଆମେ ବାକି ଦେଖନ୍ତୁ ଏଠି ଆଉ ଆଡ଼୍ କରିନେଉଛି, ଆଉ 2 ଟେବୁଲ୍ ଚାମଚ ମୁଁ ଘିଅ ଆଡ଼୍ କରିନେଉଛି। ମନ୍ଦିରରେ ତ ବହୁତ ଘିଅ ଦିଆଯାଇଥାଏ, ଆମେ ଯେହେତୁ ଘରେ ଖାଇବା ତେଣୁ ଟିକେ ଘିଅର କ୍ୱାଣ୍ଟିଟି କମେଇ ନେଉଛି। ଏବେ ଆକୁ ଆଉ ଟିକେ ଢାଙ୍କି ନେବା, ଦେଖନ୍ତୁ ଆକୁ ଟିକେ ହଲେଇ ଦେବା, ବାସ୍ ଦେଖନ୍ତୁ ଆଉ ଆକୁ ଆଉ ଥରେ ଢାଙ୍କି ନେବା। ଦେଖନ୍ତୁ 15-20 କିସମିସ୍ ସେଥିରେ ପକାଇଦେବା, ଆଉ ମନ୍ଦିର ପ୍ରସାଦରେ ତ ଅଲଗା କିଛି ପଡ଼ିବନି, ଆମେ ଖାଲି କିସମିସ୍ ପକାଇକି ଆକୁ ଆଉଥରେ କରିକି 5-7 ମିନିଟ୍ ଆକୁ ଟିକେ ଇଏ କରିଦେବା, ଏଭଳି ଭାବରେ ହଲେଇଦେବା ଟିକେ ନାକୁ। ମନ୍ଦିରରେ କୌଣସି ଆମର ଡଙ୍କି କଚୁରୀ ବ୍ୟବହାର କରାଯାଏନି, ଆକୁ ଆଉ 5 ମିନିଟ୍ ପାଇଁ ହେବାକୁ ଦେବା। ଏବେ ଦେଖନ୍ତୁ ଆମର ପୁରା 5 ମିନିଟ୍ ହୋଇଗଲାଣି, ଦେଖନ୍ତୁ ଆମର ପାଣି ବି ଶୁଖି ଆସିଛି, ଆହୁରି ଟିକେ ଟିକେ ପାଣି କିନ୍ତୁ ଫୁଟୁଛି, କିନ୍ତୁ ଏଭଳି ଅବସ୍ଥାରେ ଆମେ ଆକୁ ବନ୍ଦ କରିନେବା, କାହିଁକିନା ଆମେ ଯେହେତୁ ମାଟି ପାତ୍ରରେ କରିଛେ ସେ ପାଣିକୁ ବି ଅବଜର୍ଭ କରିନେବ, ଆଉ ପୁରାପୁରି ଆମେ ଆକୁ ଛାଡ଼ିଦେବା କି 1/2 ଘଣ୍ଟା ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି, 1/2 ଘଣ୍ଟା ପରେ କେତେ ବାସ୍ନା ହେଉଛି,
ଆପଣ ନିଶ୍ଚିତ ଭାବରେ ଥରେ କରନ୍ତୁ, ଆଉ ବାସ୍ନା ଦେଖିବେ ପୁରା ପୁରି ବହୁତ ବଢ଼ିଆ ଆସୁଛି। ଅଧ ଘଣ୍ଟା ପରେ ମୁଁ ଆକୁ ଖୋଲିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଆମର ଅଧ ଘଣ୍ଟା ହେଇଗଲାଣି, ଏବେ ଆମେ ଖୋଲିକିରି ଦେଖିବା। ଦେଖନ୍ତୁ ଆମର ଇଏ କନିକା କେତେ ବଢ଼ିଆ ଭାବରେ ହେଇଛି, ଆପଣ ଦେଖିକିରି ଜାଣିପାରୁଥିବେ। ଦେଖନ୍ତୁ ଆମେ ବିଲକୁଲ ଚାଉଳକୁ ଭାଜିନି, କିନ୍ତୁ ବି ଆମର କେତେ ପୁରା ଏକଦମ ପରଫେକ୍ଟ ମାପ ରହିଲା, ଯାହାଫଳରେ ଆପଣ ଦେଖନ୍ତୁ କେତେ ବଢ଼ିଆକି ଆମର ହେଇଛି। ଆଉ ବାସ୍ନା ପୁରାପୁରି ଆପଣ କଲା ପରେ ହିଁ ତାର ବାସ୍ନାଟା ଜାଣିପାରିବେ। ଏବେ ଦେଖନ୍ତୁ ଆମର ବଢ଼ିଆ ଡାଲମା ଆଉ କନିକା ତିଆରି ହେଇଯାଇଛି। ଆମେ ଏଥିରେ ଟିକେ ତୁଳସୀ ପତ୍ର ଦେଇ ଭଗବାନଙ୍କ ପାଖରେ ଆମର ପ୍ରସାଦ କରିନେବା। ଦେଖନ୍ତୁ ଆମର ବାଡ଼ିଆ ଡାଲମା ପୁରା କେତେ ପରଫେକ୍ଟଲି ହେଇଯାଇଛି, ଦେଖାଉଛି। ଦେଖନ୍ତୁ ପୁରା ପୁରି ବାଡ଼ିଆ ଡାଲମା ପୁରା ଏଭଳି ଶୁଖିଲା ହେଇକିରି ହେଇଛି। ଆପଣମାନେ ଦେଖିଲେ ଆମେ କେତେ ସହଜରେ ସୁବିଧାରେ ଏହି ଭୋଗ ଦୁଇଟିକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର ଫିଲିଙ୍ଗସ୍କୁ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ, ଏବଂ ଭିଡ଼ିଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।